ଦେହ ବ୍ୟାପାର କରିଛି ବିଧବା, ପଚାରିଲେ କହୁଛି ମୁଁ ଚଳିବି କେମିତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସି ସ୍ଥିତ ନାଗପାଳ ପେଟ୍ରୋଲ ପମ୍ପ ସାମ୍ନା ଗଳିରେ ଦୀର୍ଘଦିନ ଧରି ଚାଲିଥିଲା ଦେହ ବ୍ୟବସାୟ। ବାହାର ରାଜ୍ୟ କଲିକତା ଓ ଅନ୍ୟ ସ୍ଥାନମାନଙ୍କରୁ ଦେହଜୀବୀମାନେ ଆସି ଦେହ ବ୍ୟବସାୟରେ ଲିପ୍ତ ରହୁଥିବା ବେଳେ ଏହାକୁ ପରିଚାଳନା କରୁଥିଲେ ଗ୍ରାମର ଜଣେ ବିଧବା ମହିଳା। ପୂର୍ବରୁ ଏହା ଚାଲୁଥିବା ନେଇ ଉଦଳା ପୋଲିସକୁ ଖବର ଦିଆଯାଇଥିଲା। ତେବେ ଉଦଳା ପୋଲିସ ଉକ୍ତ ଆଡ଼ା ଉପରେ ଚଢ଼ାଉ କରିବା ପାଇଁ ଆଡ଼ା ଉପରେ ନଜର ରଖିଥିଲା। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଥାନାର SDPO ସାର୍ଥକ ରାୟ, ଉଦଳା ଥାନାର କାର୍ଯ୍ୟରତ IIC ନିରଜ କୁମାର ସାମଲ, ASI ଲିଟ୍ରାମ ସରେନ ଓ କାର୍ଯ୍ୟରତ ଷ୍ଟାଫ୍ମାନଙ୍କୁ ସାଙ୍ଗରେ ନେଇ ରବିବାର ରାତ୍ର ସମୟରେ ଅଚାନକ ଚଢ଼ାଉ କରିଥିଲେ। ଉକ୍ତ ଘଟଣାରେ ପୋଲିସ ବିଭାଗ କାହାରିକୁ ଗିରଫ କରିନଥିବା ବେଳେ ଉକ୍ତ ଘର ତଲାସୀ ବେଳେ କିଛି ଆପତ୍ତିଜନକ ଜିନିଷ ପୋଲିସ ବିଭାଗ ଦେଖିବାକୁ ପାଇଥିବା ବେଳେ ଫାଙ୍କା ମଦ ବୋତଲ ପୋଲିସ ବିଭାଗ ଦେଖିବାକୁ ପାଇଛି। ତେବେ ବ୍ୟାପାରକୁ ପରିଚାଳନା କରୁଥିବା ବିଧବା ମହିଳା ଜଣକ ନିଜେ ଏହି କାମ କରିଥାନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିବା ବେଳେ ମୁଁ ବିଧବା, ମୋ ଇଚ୍ଛାରେ ଏହି କାମ ମୁଁ କରେ ବୋଲି ପ୍ରକାଶ କରିଥିଲେ। ମହିଳାଙ୍କ ଘରେ ଦେହ ବ୍ୟବସାୟ ପାଇଁ 3-4 ଦେହଜୀବୀ ଥିବାର ଖବର ପାଇ ପୋଲିସ ବିଭାଗ ଚଢ଼ାଉ କରିଥିବା ବେଳେ ଘର ଭିତରେ ବିଧବା ମହିଳା ଓ ତାଙ୍କର ପୁତ୍ର ଥିବାବେଳେ ଅନ୍ୟ କାହାରିକୁ ପାଇନଥିଲା। ସୂଚନା ମୁତାବକ ପୋଲିସ ବିଭାଗ ରେଡ୍ କରିବା ପୂର୍ବରୁ ମହିଳା ଜଣକ ସୂଚନା ପାଇ ଘରେ ଥିବା ଦେହଜୀବୀମାନଙ୍କୁ ହଟା। ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ କିଏ ବିଧବା ମହିଳାଙ୍କୁ ସୂଚନା ଦେଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଉକ୍ତ ବ୍ୟବସାୟର ରାଣୀ ମହୁମାଛିକୁ ପୋଲିସ ବିଭାଗ ରେଡ୍ ହ୍ୟାଣ୍ଡରେ ଧରିବ ବୋଲି ଅଞ୍ଚଳରେ ଆଲୋଚନା ହେଉଛି।